ସୃଷ୍ଟିକର୍ତ୍ତା ନାରାୟଣଙ୍କ ଦ୍ୱାପର ଯୁଗରେ କୃଷ୍ଣ ଅବତାର ସମୟରେ ହୋଇଥିବା ମହାଭାରତ ଯୁଦ୍ଧରେ ଗାନ୍ଧାରୀ ନିଜ ଶତପୁତ୍ରଙ୍କୁ ହରାଇଥିଲେ ଏବଂ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମହାଭାରତ ଯୁଦ୍ଧ ପାଇଁ ମାତା ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଦାୟୀ କରି ଅଭିଶାପ ଦେଇଥିଲେ କି ଯେପରି ଭାବେ କୌରବ ବଂଶ ଧ୍ୱଂସ ପାଇଛି, ଠିକ୍ ସେହିପରି ତୁମ ଯଦୁବଂଶର ଧ୍ୱଂସ ଘଟିବ। ଶ୍ରୀକୃଷ୍ଣଙ୍କର ମୃତ୍ୟୁ ମହାଭାରତ ଯୁଦ୍ଧର 36 ବର୍ଷ ପରେ ହୋଇଥିଲା ଏବଂ ସେତେବେଳକୁ ଶ୍ରୀକୃଷ୍ଣଙ୍କର ଆୟୁ 125 ବର୍ଷ ହୋଇଥିଲା। ଭଗବତ ପୁରାଣ ଅନୁସାରେ ଥରେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କ ମନରେ ଏକ ଦୁଷ୍ଟ ବୁଦ୍ଧି ଆସିଲା। ସେ ଏକ ଗର୍ଭବତୀ ନାରୀର ବେଶ ଧାରଣ କରି ନିଜ ବନ୍ଧୁମାନଙ୍କ ସହ ମିଶି ଋଷିମାନଙ୍କ ନିକଟକୁ ଗଲେ ଏବଂ ଋଷିମାନଙ୍କୁ ଶାମ୍ବ ଗର୍ଭବତୀ ଅଛି ବୋଲି କହି ଅଟ୍ଟହାସ୍ୟ କଲେ। ଫଳରେ ଋଷି କ୍ରୋଧରେ ଶାମ୍ବଙ୍କୁ ଅଭିଶାପ ଦେଲେ କି ତୁମେ ଏପରି ଏକ ଲୁହା ଜନ୍ମ ଦେବ ଯିଏକି ଯଦୁବଂଶକୁ ସମ୍ପୂର୍ଣ୍ଣ ବିନାଶ କରିଦେବ। ଋଷିଙ୍କ କଥାରେ ଶାମ୍ବ ଖୁବ୍ ଡରିଗଲେ ଏବଂ ଉଗ୍ରସେନଙ୍କ ନିକଟକୁ ଆସି ସବୁ କଥା ଜଣାଇଲେ। ପରେ ଉଗ୍ରସେନ ସେ ଲୁହାଟିକୁ ନେଇ ଚୂର୍ଣ୍ଣାକାରଙ୍କୁ ଦେଲେ ଏବଂ କହିଲେ ଲୁହାଟିକୁ ନଷ୍ଟ କରି ପ୍ରବାସ ନଦୀରେ ଭସାଇ ଦେବାକୁ। ଚୂର୍ଣ୍ଣାକାର ଲୁହାଟିକୁ ଚୂର୍ଣ୍ଣ କଲେ, କିନ୍ତୁ ତାର ଏକ ଛୋଟ ଅଂଶ ରହିଯାଇଥିଲା ଏବଂ ଲୁହାର ସେ ଛୋଟ ଅଂଶଟିକୁ ଚୂର୍ଣ୍ଣାକାର ନେଇ ପ୍ରବାସ ନଦୀରେ ଭସାଇ ଦେଇଥିଲେ ଏବଂ ସେ ଲୁହାଟିକୁ ପରେ ଜରା ନାମକ ଶବର ପାଇଥିଲେ ଏବଂ ସେଥିରେ ଏକ ତୀର ପ୍ରସ୍ତୁତ କରିଥିଲେ। ଛତିଶ ବର୍ଷ ପରେ ଦ୍ୱାରିକାରେ ଗାନ୍ଧାରୀଙ୍କର ଅଭିଶାପର ପ୍ରକୋପ ପଡ଼ିଲା। ଦ୍ୱାରିକାରେ ଅନ୍ୟାୟ ଓ ପାପ ବଢ଼ି ଚାଲିଲା। ସମସ୍ତେ ପରସ୍ପର ମଧ୍ୟରେ କଳହ ଓ ଯୁଦ୍ଧ କରିବାକୁ ଲାଗିଲେ। ଯୁଦ୍ଧର ପ୍ରକୋପ ଏତେ ଥିଲା ଯେ ଶ୍ରୀକୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ଓ ମିତ୍ର ସାତ୍ୟକୀଙ୍କ ସହ ପୁରା ଯଦୁବଂଶ ପରସ୍ପର ମଧ୍ୟରେ ଯୁଦ୍ଧ କରି ମୃତ୍ୟୁବରଣ କଲେ। ସେହି ଯୁଦ୍ଧର କିଛି ଦିନ ପରେ ଶେଷ ନାଗଙ୍କ ଅବତାର ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ପ୍ରଭୁ ଶ୍ରୀ ବଳରାମ ସମୁଦ୍ର ତଟରେ ଧ୍ୟାନମଗ୍ନ ହୋଇ ପରମାତ୍ମାରେ ଲୀନ ହୋଇଗଲେ। ବଳରାମଙ୍କ ଦେହତ୍ୟାଗ ପରେ ଶ୍ରୀକୃଷ୍ଣ ଘୋର ଜଙ୍ଗଲ ମଧ୍ୟକୁ ଆସି ଏକ ଅଶ୍ୱତ୍ଥ ଗଛ ତଳେ ବିଶ୍ରାମ କରୁଥିଲେ। ସେହି ସମୟରେ ଜରା ଶବର ପ୍ରଭୁଙ୍କ ପଦ୍ମଚରଣକୁ ହରିଣ ଭାବି ତୀର ଚାଳନା କରିଥିଲେ। ଫଳରେ ସେ ସ୍ଥାନରେ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ। ଜରା ଶବର ମାରିଥିବା ତୀରଟି ସେହି ତୀର ଥିଲା ଯାହାକି ଋଷିଙ୍କ ଅଭିଶାପ ଦ୍ୱାରା ଶାମ୍ବଙ୍କ ପେଟରୁ ବାହାରିଥିଲା। ପରେ ସେ ସ୍ଥାନରେ ପଞ୍ଚୁ ପାଣ୍ଡବ ଆସି ପହଞ୍ଚିଥିଲେ ଏବଂ ନିଜ ପ୍ରଭୁଙ୍କର ଏପରି ଅବସ୍ଥା ଦେଖି ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏବଂ ପଞ୍ଚୁ ପାଣ୍ଡବ ଚନ୍ଦନ କାଠ ସଂଗ୍ରହ କରି ପ୍ରଭୁ ଶ୍ରୀକୃଷ୍ଣଙ୍କର ଦାହ ସତ୍କାର କରିଥିଲେ। ପ୍ରଭୁଙ୍କ ଶରୀର ନିଆଁରେ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା, କିନ୍ତୁ ଶ୍ରୀକୃଷ୍ଣଙ୍କର ନାଭିକେନ୍ଦ୍ର ନଷ୍ଟ ହେଲା ନାହିଁ। ଫଳରେ ପଞ୍ଚୁ ପାଣ୍ଡବ
ଶ୍ରୀକୃଷ୍ଣଙ୍କ ନାଭି କେନ୍ଦ୍ରକୁ ଜଳରେ ପ୍ରବାହିତ କରିଦେଲେ। ପ୍ରଭୁଙ୍କ ନାଭି କେନ୍ଦ୍ର ଜଳରେ ଏକ ଦିବ୍ୟ ବସ୍ତୁରେ ପରିବର୍ତ୍ତନ ହୋଇଗଲା ଏବଂ ସେହି ଦିବ୍ୟ ବସ୍ତୁକୁ ବିଶ୍ୱାବସୁ ଶବର ଜଳରୁ ପାଇ ଏକ ଗୁପ୍ତ ଗୁମ୍ଫାରେ ନିଜ ଆରାଧ୍ୟ ଦେବ ରୂପେ ଆରାଧନା କରୁଥିଲେ। ପରେ ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଜଗନ୍ନାଥଙ୍କ ମୂର୍ତ୍ତି ଗଢ଼ାଯାଇ ଶ୍ରୀକୃଷ୍ଣଙ୍କର ସେହି ଦିବ୍ୟ ବସ୍ତୁଟିକୁ ମୂର୍ତ୍ତି ମଧ୍ୟରେ ସ୍ଥାପନ କରାଗଲା ଏବଂ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରାଗଲା। ପ୍ରତି 12 କିମ୍ବା 19 ବର୍ଷରେ ହେଉଥିବା ନବକଳେବରରେ ପ୍ରଭୁଙ୍କର ମୂର୍ତ୍ତି ପରିବର୍ତ୍ତନ କରାଯାଏ ଏବଂ ପୁନଃ ସେହି ଦିବ୍ୟ ବସ୍ତୁଟିକୁ ପ୍ରଭୁଙ୍କର ମୂର୍ତ୍ତି ମଧ୍ୟରେ ସ୍ଥାପନ କରାଯାଇଥାଏ, ଯାହାକୁ ପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ବୋଲି କୁହାଯାଏ। ସେ ଲୀଳାମୟ ପ୍ରଭୁଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଜୟ ପ୍ରଭୁ ଜଗନ୍ନାଥ।